वायुसेना हेलिकॉप्टर क्रैश घटना मृत 13 जनक मध्यरे रहिसेंति जणे ओडिया जवान मृत जवानक ना रणा प्रताप दास घर अनुगुल तालचेर कंडाळ पंचायत कृष्णचंद्रपुर गाँव तमिलनाडु कुन्नूर सेना हेलिकॉप्टर दुर्घटनाग्रस्त होता। दुर्घटन सीडीएस समेत 13 जनक मृत्यु होता। यह मृतकों मध्य जड़े ओडिया जवान राणा प्रताप दास रही। राणा प्रताप दास वायुसेनार जूनियर वारंट अफिसर भाव कार्यरत थे। वियोगे पर गाँव में शोकाकूल परेश सृष्टि। तेज वायुसेना हेलिकॉप्टर क्रैश घटन रही ओडिया जवान मृत जवानों ना हो राणा प्रताप दास घर अनुगुल तालचेर कंडाळ पंचायत कृष्णचंद्रपुर गाँव तमिलनाडु कुन्नूर सेना हेलिकॉप्टर दुर्घटनाग्रस्त से प्राण हर जेकि राणा प्रताप दास वायुसेनार जूनियर वारंटर अफिसर भाव कार्य करुले। 13 जनक मध्य ओडिया पुओ जवान रही। ସାଙ୍ଗ ଗହଣ ରହିବା ପାଇଁ ତାଙ୍କର ମାନେ ବହୁତ ଇଏ, ସେଟା ବହୁତ ଏନ୍ଜୟ ବି ସେ ଫିଲ୍ କରନ୍ତି। ଆଉ ମାନେ ତାଙ୍କର ଏଟା ବି ଗୋଟେ ଇଚ୍ଛା ଥିଲା କି ଦେଶ ପାଇଁ କେବେ ନା କିଛି ଗୋଟେ କରିବେ। ସବୁବେଳେ ସେ ସେଇ ଟାଇପ୍ ମିଜାଜର ଲୋକ ସେ। ତ ଆମେ ଯେହେତୁ ପରଦିନ କଥା ହେଇଛୁ, କାଲି ହଠାତ୍ ଶୁଣିଲେ ଆମେ ନିଜେ ବି ସବୁ ସକ୍ଟ କି ଏମିତି କେମିତି ହେଲା ବୋଲି। ଯୋଉ ଯେମିତି କୁହନ୍ତି ଯେମିତି ଅକାଳ ମୃତ୍ୟୁ ଯୋଉ ଯେମିତି ହୁଏ, ଗୋଟେ ମାନେ ଆମେ ଲାଇଭ ଏକ୍ସାମ୍ପଲ ଦେଖିଲା ବେଳେ ଆମକୁ ଲାଗିଲା ଏ ଜିନିଷଟା ମାନେ ଇଏଟା। ସମସ୍ତେ ସେଥିପାଇଁ ବହୁତ ଦୁଃଖିତ, ପରିବାର ସାରା ସାହି ସାରା ଶୋକର ବାତାବରଣ ସବୁ ଚାରିଆଡ଼େ। ଆମେ ବି ଏଠି ବହୁତ ମାନେ ମର୍ମାହତ। ଯେତିକି ଆମେ ଶୁଣିଛୁ ଆଜି ରାତି ସୁଦ୍ଧା ପହଞ୍ଚିବାର ମାନେ ସେଇ ସାର ଆମେ ଶୁଣିଛୁ, ବଟ୍ ଏକ୍ଜାକ୍ଟଲି ଆମେ ଇନେକ ବି ଜାଣିନୁ ସେ ମାନେ କେତେବେଳେ କଣ ଆସିବେ କଣ ପୁରା ଡିଟେଲ୍ସ ଇନେକ ଆମକୁ ଆସିନି। ଖାଲି ଯାହା ଶୁଣିଛୁ ଆମେ କି ଆଜି ହିଁ ଆସିବେ, ମୋଷ୍ଟଲି ରାତି ଡେରି ରାତିରେ ପହଞ୍ଚିବେ। ତେ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତପନ ଦାସ ଯୋଡ଼ି ହୋଇଛନ୍ତି। ତପନ, राणा प्रताप को परिवार आउ केउ माने अछन्ती एवं खास करी समानको रिएक्शन कोन रहिछि एवं समस्ते तो दुखरे म्रियमाण थिबे मर्माहत थिबे किंतु कोन कहउछन्ती जे पार्थिव शरीर गां को आसीबो ना नाही एने किछि सूचना आछि कि? देखंतु राणा प्रताप को जे पार्थिव शरीर एठा को आछि कि नै ता स्पष्ट होइ नै काहेला डिफेंस रो प्रोटोकॉल अछि से प्रोटोकॉल को मेंटेन करा जता परे मृत ताको जो पैतृक पुरा तालचे कंधार पंचायत रो कृष्णचंद्रपुर गांव को आसीपे तेरे जो आप पचारे पर सदस्य कथा पर सदस्य कहले जो कंडाल पंचायत जो कृष्णचंद्रपुर गाँ रही शहीद जी राणा प्रताप दास पैतृक घर एवं सेठार बर्तमान किए बापा माँ केवल रोचे जेहेतु से भाई भी थे दिजन तक जी बर भी सहित बहित रही बाहर रही राणा प्रताप घर एकम्र पुओ थे ଏବଂ ବର୍ତ୍ତମାନ ଯାହା ଅଛି ଖବର ମୋ ପାଖରେ ପରିବାର ସଦସ୍ୟ କହିଲେ କେବଳ ବାପା ଓ ମା ତାଙ୍କର ରହୁଛନ୍ତି ସେଇ କୃଷ୍ଣଚନ୍ଦ୍ରପୁର ଗାଁରେ। ଯେହେତୁ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟବସ୍ଥା ମଧ୍ୟ ଠିକ ନାହିଁ, ସେ ହାର୍ଟ ସର୍ଜରୀ ଅପରେସନ ହେଇଥିଲା ତାଙ୍କର, ତେଣୁ ତାଙ୍କ ବାପାଙ୍କୁ ଘଟଣା ସମ୍ପର୍କରେ ବର୍ତ୍ତମାନ ଯାଏ ସୂଚନା ଦିଆଯାଇଥିବା ଯାହା ପ୍ରତି ମୋ ପାଖରେ ଖବର ରହିଛି। ମୋଟାମୋଟି ଭାବେ ଏଇ ଯୋଉ ଘଟଣା ରାଣା ପ୍ରତାପଙ୍କର ଏଇ ଯୋଉ ଘଟଣାକୁ ନେଇକି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଏକ ଶୋକାକୁଳ ପରିସ୍ଥିତି ରହିଛି। ତାଙ୍କର ପରିବାର ଲୋକଙ୍କର କଣ୍ଡାଳୁ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରିଲେ, ଆପଣ ଯେଭଳି ଭାବେ ଶଙ୍କର ଦାସ ଯିଏ ତାଙ୍କର ସମ୍ପର୍କୀୟ ସେ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଦେଶଭକ୍ତ ଥିଲା ତାଙ୍କର, ଦେଶ ପାଇଁ କିଛି କରିବାର ଉଦ୍ଦେଶ୍ୟ ମିଳୁଥିଲା ସବୁବେଳେ ରାଣା ପ୍ରତାପଙ୍କର, ଦୀର୍ଘ ପାଖାପାଖି 14-15 ବର୍ଷ ଧରି ସେ ସେନାରେ ସାମିଲ ଥିଲେ ଏବଂ ଗତକାଲି ଯେଉଁଭଳି ଭାବେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ତାମିଲନାଡୁ ଅଞ୍ଚଳରେ, ତାଙ୍କର ଯୋଉ ପାର୍ଥିବ ଶରୀର ଆଜି ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ପହଞ୍ଚିବ ଏବଂ ସେ ପରେ ପରେ ଯାହା ସୂଚନା ମିଳୁଛି କଣ୍ଡାଳ ସ୍ଥିତ କୃଷ୍ଣଚନ୍ଦ୍ରପୁର ଗାଁକୁ ଆସିପାରେ। ମୋଟାମୋଟି ଭାବେ ସେଇ ଯାହା ସ୍ଥିତି କହୁଥିଲି ଯେ ବର୍ତ୍ତମାନ ମଧ୍ୟ ଶୋକାକୁଳ ପରିସ୍ଥିତି ଲାଗି ରହିଛି। ତାଙ୍କର ଯିଏ ସମ୍ପର୍କୀୟ ମାନେ ହୁଅନ୍ତୁ ବା ତାଙ୍କର ଯିଏ ବନ୍ଧୁମାନେ ହୁଅନ୍ତୁ, ଯେହେତୁ ସେ ତାଲଚେର ଅଞ୍ଚଳରେ ପାଠପଢା କରୁଥିଲେ, ତେଣୁ ସେମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ରାଣା ପ୍ରତାପ ଯେହେତୁ ବିବାହିତ ଥିଲେ, ସେ ବିହାରରେ ବିବାହ କରିଥିଲେ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ ମଧ୍ୟ ଗତକାଲି ସେ ଫୋନ୍ରେ ଆଲୋଚନା କରିଥିଲେ ଏବଂ ସେ କହିଥିଲେ ଯେ ମୁଁ କିଛି ନେଇକି ଘରକୁ ଯିବି। ତେବେ ଅବତଳ ଏଭଳି ଏକ ଘଟିଛି ଯେଉଁଭଳି ଭାବେ ତାଙ୍କ ଧର୍ମପତ୍ନୀ ମଧ୍ୟ ବିହାରରେ ଅଛନ୍ତି, ସେ ମଧ୍ୟ ଆସିପାରିନାହାନ୍ତି। ଗୋଟେ କୋଡିନେସନ ଭିତରେ ଯୋଉ ଯେତେବେଳେ ପାର୍ଥବ ଶରୀର ଭୁବନେଶ୍ୱରରେ ପହଞ୍ଚିବ, ମୁଁ ତାଙ୍କ ଧର୍ମପତ୍ନୀ ମଧ୍ୟ ସେଠାକୁ ଆସିପାରନ୍ତି ଏବଂ ପରିବାର ତପନ ଗାଁ ଲୋକେ ସମ୍ପର୍କୀୟ ସାହି ପଡ଼ିଶା ଏମାନଙ୍କର ବର୍ତ୍ତମାନ କଣ କହୁଛନ୍ତି ଯେ କେମିତି ବ୍ୟକ୍ତିତ୍ୱ ଥିଲେ ତାଙ୍କୁ ଆଜି ସମସ୍ତେ ଆମେ ହରାଉଛେ, ଆଉ ଆମ ପାଇଁ ନିହାତି ଭାବରେ ଇଏ ଗର୍ବ ଆଉ ଗୌରବର କଥା। ଜଣେ ଓଡ଼ିଆ ପୁଅ ହିସାବରେ ନିଜର କର୍ତ୍ତବ୍ୟ ପ୍ରତିପାଦନ କରୁଥିଲେ ଦେଶ ପାଇଁ, କିନ୍ତୁ
ଏତେ ଦୁର୍ଭାଗ୍ୟ ଆମ ମାନଙ୍କ ପାଇଁ ଯେ ଆଜି ଆମେ ତାଙ୍କୁ ହରାଉଛେ। ନିଶ୍ଚିତ ଭାବେ ଦେଖନ୍ତୁ କାଲଚର ଅଞ୍ଚଳର ଜଣେ ବୀର ଯବାନ ଯିଏ ଶହୀଦ ହୋଇଛନ୍ତି, ନିଶ୍ଚିତ ଭାବେ ତାଙ୍କ ପାଇଁ ଯେତିକି ଗୌରବ ନିଶ୍ଚିତ ଭାବେ ରହିବ, କାହିଁକି ନା ଦେଶ ବାଞ୍ଚିବା ପାଇଁ ସେ ତାଙ୍କର ବଳିଦାନ ଦେଇଛନ୍ତି। ତେବେ ଏଭଳି ଏକ ଘଟଣାକୁ ନେଇକି ସମସ୍ତେ ମେୟର ମାନେ ମଧ୍ୟ ରହିଛନ୍ତି, ବିଶେଷ ଭାବେ ତାଙ୍କର ପରିବାର ଲୋକ ଯେଉଁଭଳି ଭାବେ ମୃତ୍ୟୁ ହୋଇଥିଲେ, ଏକମାତ୍ର ପୁତ୍ର ଥିଲେ ରାଣା ପ୍ରତାପ। ତ ନିଶ୍ଚିତ ଭାବେ ଯେହେତୁ ଗୋଟିଏ ପୁଅକୁ ହରେଇଛନ୍ତି ପରିବାର ଲୋକ ଏବଂ ସେମାନଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି, ଯେଉଁମାନେ କି ନିକଟରେ ରହୁଛନ୍ତି, ମଧ୍ୟ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ରାଣା ପ୍ରତାପ ମୂଳରୁ ହିଁ ଛୋଟବେଳୁ ହିଁ ମେଳା ପିଥିଲେ ଏବଂ ସବୁବେଳେ ଡିଫେନ୍ସ ଲାଇନକୁ ଯିବା ପାଇଁ ତାଙ୍କର ଇଚ୍ଛା ଥିଲା ଏବଂ ସେଥିରେ ସେ ଡିଫେନ୍ସ ଲାଇନରେ ହିଁ ଜଏନ୍ କରିଥିଲେ। ତେବେ ଦୁର୍ଭାଗ୍ୟବଶତଃ ଗତକାଲି ଏଭଳି ଏକ ଘଟଣା ଘଟିଛି ଯେଉଁଥିରେ ସମସ୍ତେ ମେୟର ମାନୁଛନ୍ତି। ନିଶ୍ଚିନ୍ତ ଭାବରେ ତପନ, ଆମେ ଆଜି ବୀର ଯବାନଙ୍କୁ ହରାଉଛେ, ଯେଉଁଥିପାଇଁ କି ସାରା ଦେଶ ଆଜି ସ୍ତବ୍ଧ ହୋଇଛି ଏଭଳି ଘଟଣାକୁ ନେଇ। କିନ୍ତୁ ଅନ୍ତତଃ ତାଙ୍କର ଯେଉଁ କାର୍ଯ୍ୟ ରହିଥିଲା, କାର୍ଯ୍ୟପନ୍ଥାକୁ ନେଇକରି, ସେ ସବୁଦିନ ପାଇଁ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଓଡ଼ିଆ ଯବାନ ହେଲିକପ୍ଟର କ୍ରସ୍ ଘଟଣାରେ ଓଡ଼ିଆ ଯବାନଙ୍କ ମୃତ୍ୟୁକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଯେଉଁଭଳି ଗୋଟିଏ ଦୁର୍ଘଟଣା ଘଟିଲା, ସେଥିରେ ଯେଉଁ 13 ଜଣଙ୍କର ମୃତ୍ୟୁ ଘଟିଛି, ସେଥିରେ ମଧ୍ୟ ଓଡ଼ିଆ ପୁଅ ରହିଛନ୍ତି, ଓଡ଼ିଆ ଯବାନ। ଅନୁଗୁଳ ଜିଲ୍ଲା କଣ୍ଡାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁର ଓଡ଼ିଆ ଯବାନ ରହିଛନ୍ତି ଏବଂ ତାଙ୍କ ନାଁ ହେଉଛି ରାଣା ପ୍ରତାପ ଦାସ, ଯାହାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ଘଟଣାକୁ ନେଇକି ମଧ୍ୟ ଟ୍ୱିଟ୍ କରିଛନ୍ତି।